ବରିଷ୍ଠ ବିଜେପି ନେତା ତଥା କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ସେ କହିଛନ୍ତି ଯେ ଗଣତନ୍ତ୍ରର ପ୍ରକୃତ ପରୀକ୍ଷା ହେଉଛି ଯେତେବେଳେ ଶାସକଙ୍କୁ ନିଜ ସମାଲୋଚନା ଶୁଣିବାକୁ ପଡ଼ିଥାଏ। ଶାସକ ଏଥିରେ ଥିବା ସମସ୍ତ ମତ ଏବଂ ଆନ୍ତରିକତାକୁ ସହ୍ୟ କରିବା ଉଚିତ। ପୁନେର ଏକ ବିଶ୍ୱବିଦ୍ୟାଳୟର କାର୍ଯ୍ୟକ୍ରମରେ ଗଡ଼କରୀ ଏକଥା କହିଛନ୍ତି। ସେ କହିଛନ୍ତି ଯେ ଲେଖକ, ଚିନ୍ତକ ଏବଂ କବିମାନେ ନିର୍ଭୟରେ ନିଜର ମତ ପ୍ରକାଶ କରିବା ଉଚିତ ଏବଂ ଏହା ସେମାନଙ୍କଠାରୁ ଆଶା କରାଯାଏ। ଗଡ଼କରୀ ଆହୁରି ମଧ୍ୟ କହିଛନ୍ତି ଯେ ଯଦି ଗଣତନ୍ତ୍ରର ଚରମ ପରୀକ୍ଷା ହୁଏ ତେବେ ଏହା ହେଉଛି ଯେ ଶାସକ ଯେତେ ସୁଦୃଢ଼ ହୋଇଥାନ୍ତୁ ନା କାହିଁକି ଜନସାଧାରଣଙ୍କ ସମାଲୋଚନା ଶୁଣିବାକୁ ପଡ଼ିଥାଏ। ଗଣତନ୍ତ୍ରର ରକ୍ଷା କରିବାକୁ ଶାସକମାନଙ୍କୁ ବିଭିନ୍ନ ଚିନ୍ତାଧାରା ଉପରେ ବିଚାର କରିବାକୁ ଏବଂ କାର୍ଯ୍ୟ କରିବାକୁ ଗଡ଼କରୀ ଅନୁରୋଧ କରିଛନ୍ତି। ସେ କହିଛନ୍ତି ନିଜର ତ୍ରୁଟିକୁ ଚିହ୍ନିବା ପାଇଁ ଜଣେ ସର୍ବଦା ସମାଲୋଚକମାନଙ୍କ ଦ୍ୱାରା ଘେରି ରହିବା ଉଚିତ। ଜଣେ ସମାଲୋଚକ ଆମର ପଡ଼ୋଶୀ ହେବା ଉଚିତ, ଯାହାଦ୍ୱାରା ସେ ଆମର ତ୍ରୁଟି ଦର୍ଶାଇ ପାରିବେ। ସୂଚନାଯୋଗ୍ୟ, ସମ୍ପ୍ରତି ଗଡ଼କରୀ ମହାରାଷ୍ଟ୍ର ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଛନ୍ତି ଏବଂ ଅନେକ ପ୍ରସଙ୍ଗରେ ବିବୃତ୍ତି ଦେଉଛନ୍ତି। ନିକଟରେ ନାଗପୁରରେ ସେ ପରିବାରବାଦ ଏବଂ ଜାତିବାଦକୁ ନେଇ କଡ଼ା ସମାଲୋଚନା କରିଥିଲେ। ସେ କହିଥିଲେ ଆମ ସଂସ୍କୃତିରେ ବସୁଦେବ କୁଟୁମ୍ବକମ୍ର ବାର୍ତ୍ତା ଅଛି, ଯାହାର ଅର୍ଥ ହେଉଛି ବିଶ୍ୱର କଲ୍ୟାଣ। ଏହା କହି ସେ କହିଛନ୍ତି ଯେ ସଂସ୍କୃତିର ଏହା କୁହାଯାଇ ନାହିଁ ଯେ ମୋର କଲ୍ୟାଣ କିମ୍ବା ମୋ ପରିବାରର ପ୍ରଥମେ କଲ୍ୟାଣ ଯୋଜନାରେ ଆସିବା ଉଚିତ। ଗଡ଼କରୀ କହିଛନ୍ତି ଯେ ଆତ୍ମୀୟତାର ଏହି ପ୍ରସଙ୍ଗ ବୃଦ୍ଧି ପାଉଛି, କାରଣ ଲୋକମାନେ ଏହିପରି ନେତାଙ୍କୁ ଭୋଟ୍ ଦିଅନ୍ତି, କିନ୍ତୁ ଯେଉଁଦିନ ଲୋକମାନେ ଏପରି ଲୋକଙ୍କୁ ଭୋଟ୍ ନ ଦେବାକୁ ସ୍ଥିର କରିବେ ସେମାନେ ଗୋଟିଏ ମିନିଟ୍ରେ ଭଲ ହୋଇଯିବେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ। ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ଶେୟାର, ସବସ୍କ୍ରାଇବ୍ କରନ୍ତୁ।